କାହିଁକି ହୁଏ ମୁଣ୍ଡବିନ୍ଧା? ଏହି ଛୋଟ ସମସ୍ୟା ନେଇପାରେ ଜୀବନ। ଆସନ୍ତୁ ପୁରା ଭିଡ଼ିଓରେ ଆମେମାନେ ଆଜି ଜାଣିବା। ମୁଣ୍ଡବିନ୍ଧା ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଏ, ହେଲେ ପ୍ରାୟ ଲୋକ ଏହି ମୁଣ୍ଡବିନ୍ଧା ଯନ୍ତ୍ରଣାକୁ ଅତି ହାଲୁକା ଭାବରେ ନେଇଯାଆନ୍ତି। ଏପରିକି କିଛି ଲୋକ ଅନୁଭବ କରନ୍ତି ଯେ ସେମାନଙ୍କର ଦୃଷ୍ଟିଶକ୍ତି ହ୍ରାସ ପାଇଛି, ତେଣୁ ସେମାନଙ୍କ ମୁଣ୍ଡବିନ୍ଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ ଯେତେବେଳେ ଆପଣଙ୍କ ମୁଣ୍ଡବିନ୍ଧା ହେଉଛି, ତା'ର ଗୋଟିଏ କାରଣ ଆଖି ସମସ୍ୟା ନୁହେଁ। କେତେକ ସମୟରେ ଭିଟାମିନ୍ ଡିର ଅଭାବରୁ ମଧ୍ୟ ମୁଣ୍ଡ ବିନ୍ଧୁଥାଏ ବା ମୁଣ୍ଡବିନ୍ଧା ହୋଇପାରେ। କାହିଁକି ହୁଏ ମୁଣ୍ଡବିନ୍ଧା? ଧ୍ୟାନ ଦେବାର କଥା, ଯଦି ଶରୀରର ଭିଟାମିନ୍ ଡିର ଅଭାବ ଥାଏ, ତେବେ ମୁଣ୍ଡବିନ୍ଧାର ସମସ୍ୟା ଦେଖାଯାଇପାରେ। ମୁଣ୍ଡବିନ୍ଧା ଭଳି ଏକ ଛୋଟ ଲକ୍ଷଣ ଏହି ଅତ୍ୟାବଶ୍ୟକ ଭିଟାମିନ୍ ଅଭାବରୁ ହୋଇପାରେ। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ ଭିଟାମିନ୍ ଡିର ଅଭାବ ଯୋଗୁଁ ମାଇଗ୍ରେନ୍ ଯନ୍ତ୍ରଣାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଭିଟାମିନ୍ ଡିର ଅଭାବ ମାଇଗ୍ରେନ୍ ସମସ୍ୟାକୁ ଟ୍ରିଗର୍ କରିପାରେ। ଚାପ ବଢ଼ିବାର, ଯଦି ଆପଣ ଶରୀରରେ ଚାପ ଅନୁଭବ କରୁଛନ୍ତି, ତେବେ ଏହା ସମ୍ଭବ ଯେ ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ଅଛି। ଭିଟାମିନ୍ ଡିର ଅଭାବ କେବଳ ଆପଣଙ୍କ ଶରୀରର ସ୍ୱାସ୍ଥ୍ୟ ଉପରେ ନୁହେଁ, ବରଂ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ। ଖାଦ୍ୟ ଯୋଜନାରେ କ'ଣ ସାମିଲ କରିବେ? ଯଦି ଆପଣ ଏହି ଅତ୍ୟାବଶ୍ୟକ ଭିଟାମିନ୍ ଅଭାବରୁ ଦୂର କରିବାକୁ ଚାହାନ୍ତି, ତେବେ ଆପଣଙ୍କର ଖାଦ୍ୟ ଯୋଜନାରେ କିଛି ଜିନିଷ ସାମିଲ କରିବାକୁ ପଡ଼ିବ ବା କିଛି ଜିନିଷ ସାମିଲ କରିବା ଉଚିତ। ଅଣ୍ଡାର କେଶର, ଚର୍ବିଯୁକ୍ତ ମାଛ, ଫର୍ଟିଫାଇଡ୍ କ୍ଷୀର ଏବଂ ଛତୁ ଭଳି ସୁପର ଫୁଡ଼ରେ ପ୍ରଚୁର ପରିମାଣରେ ଭିଟାମିନ୍ ଡି ମିଳିଥାଏ। ଭଲ ଫଳାଫଳ ପାଇବା ପାଇଁ ଏହି ଜିନିଷଗୁଡ଼ିକ ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ଖାଇବା ଉଚିତ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି କିଛି ଟପିକ୍ କିଛି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟରେ କମେଣ୍ଟ କରିଦିଅନ୍ତୁ। ନିଶ୍ଚିତ ଭିଡ଼ିଓ ନେଇକି ଆଗକୁ ଆସିବି। ଆଜି ପାଇଁ ଏତିକି, ଧନ୍ୟବାଦ।